ପିଲାମାନେ ଆମେ ସବୁ ଓଡ଼ିଆ ବର୍ଣ୍ଣମାଳା ଜାଣିଥିଲେ? ଜାଣିନଥିଲେ? ଅ ଠାରୁ ଲ ପର୍ଯ୍ୟନ୍ତ ଜାଣିନଥିଲେ? ତାପରେ ଅ ଠାରୁ ଔ ପର୍ଯ୍ୟନ୍ତ ବି ଜାଣିଥିଲେ? ଅ ରେ ଅରଟ, ଆ ରେ ଆତ ଶିଖିଥିଲେ ନା ନାହିଁ? ଆଜି ଆମେ କ ଧାଡ଼ି ଶିଖିବା ହେଲା। କ ଧାଡ଼ିର କ ରେ କଣ, ଖ ରେ କଣ ଜାଣିବା? କ ଅକ୍ଷରରେ କଣ ଆସିବ, ଖ ଅକ୍ଷରରେ କଣ ଆସିବ ଜାଣିବା ହେଲା। ହଉ ମୁଁ କହିବି, ମୋ ପଛରେ କହିବ ସମସ୍ତେ। କ ରେ କଲମ, ଖ ରେ ଖଟ। କଲମରେ ଲେଖୁଛ, ଖଟରେ ଶୋଇ ପଡୁଛ। ଖ ରେ ଗ ରେ ଗଧ, ଘ ରେ ଘଣ୍ଟା। ଗଧ ଦେଖିଛ? ଗଧ କଣ କରେ କହିଲ? ଗଧ କଣ କରେ? ଘାସ ଖାଏ। ଗଧ କଣ ମାଲ ବୁହେ ନା ନାହିଁ? ଓଜନିଆ ଜିନିଷ ସବୁ ପକେଇକିରି ବୁହେ ନା ନାହିଁ? ଘରେ ଘଣ୍ଟା। ଘଣ୍ଟା ଦେଖିଛ? ଘଣ୍ଟା ଚିହ୍ନି ପାରିବ? ଶିଖିଛ? ତମେ ଠିକ ଯେମିତି 9ଟା ବାଜୁଛି ତମକୁ କଣ ମା ମାନେ, ତମ ମା ମାନେ କଣ କରୁଛନ୍ତି? ପଠେଇ ଦଉଛନ୍ତି ଅଙ୍ଗନବାଡି ନା ନାହିଁ? ସେଇଟା ଘଣ୍ଟା ଆମକୁ କଣ ସମୟ ନିର୍ଦ୍ଧାରିତ କରେ ହେଲା। ଘଣ୍ଟା ଆମକୁ କଣ କରେ? ସମୟଟା ଆମକୁ ଜଣାଏ କି ଏତିକି ସମୟ ହେଲା ହେଲା। ଆମେ ଘଣ୍ଟା ସାହାଯ୍ୟରେ ଆମେ ସମୟ ଜାଣିପାରୁ କି ଏଠି 9ଟା ବାଜିଲା, 10ଟା ବାଜିଲା, 7ଟା ବାଜିଲା। ତମେ ମାନେ ସବୁ ସକାଳ 6ଟା ହେଲା ଉଠି ପଡୁଛ ନା ନାହିଁ? ଜାଣୁଛ କେମିତି? ନା ତମ ମା ମାନେ ଜାଣିଛନ୍ତି 6ଟା ବାଜିଲେ ପିଲାକୁ ଉଠେଇବା ହେଲା। ଘରେ ଘଣ୍ଟା। ଚରେ ଚପଲ। ଚପଲ ପିନ୍ଧୁଛ? ଚପଲ ପିନ୍ଧିବ। ଚପଲ ସବୁ କୋଉଠାରେ ବ୍ୟବହାର କର କହିଲ? କହୁନା? ବାହାରକୁ ତମେ ପଦାକୁ ଗଲେ ଚପଲ ପିନ୍ଧି ଯାଉଛ? ସବୁବେଳେ ଚପଲ ପିନ୍ଧିବ। ବାହାରକୁ ଯେକୌଣସି ଘର ବାହାରକୁ ଗଲେ ଚପଲଟା ପିନ୍ଧିବ। ନହେଲେ ଯୋଉ ବାହାରେ ଯୋଉ ଅପରିଷ୍କାର ପଡିଛି ସବୁ ଗୋଡରେ ଇଏ ହେଲେ ରୋଗ ହେବ। ବୁଝିପାରୁଛ? ଛରେ ଛତା। ଛତା ତମେ ସବୁ ବ୍ୟବହାର କର? କେତେବେଳେ ବ୍ୟବହାର କର କହିଲ ଛତା? ବର୍ଷା ଦିନେ ବ୍ୟବହାର କର। ଆଉ କେତେବେଳେ ବ୍ୟବହାର କର? ଯେତେବେଳେ ଅତିରିକ୍ତ ଖରା ହୁଏ ଆମେ ଛତାଟା ବ୍ୟବହାର କରୁନା? ଅଧିକ ଗରମ ହଉଛି ଆମେ ଛତାଟା ଦେଲେ ଛତା ତଳେ ଆମ ମୁଣ୍ଡ ରହିଲେ ଆମକୁ ଟିକେ ଭଲ ଲାଗେ। ବର୍ଷା ଯେତେବେଳେ ପକଉଛି ଆମେ ଛତା ବ୍ୟବହାର କରୁନା? ଜରେ ଜଟ। ଜଟ ଦେଖିଛ? ଜଟ କଣ କହିଲ? ଯୋଉମାନେ ସବୁ ଋଷି ମାନେ ଦେଖିଛ? ସେମାନେ ଯୋଉ ଚୁଟି ବଢେଇଥାନ୍ତି ଦେଖିଛ ସମସ୍ତେ? ବଡ ବଡ ଜଟ କରିକି ଏମିତି ସବୁ ଥୋଇଥାନ୍ତି। ଦେଖୁଛ ଏଇ ଜଟ? ଦେଖୁଛ? ଝରେ ଝରଣା। ଝରଣା ଯାଇଛ? ଦେଖିଛ? ଝରଣାରେ ଗାଧେଇଛ? ସବୁ କରିଛ? ନିଅ। ଘରେ ଟଙ୍କା। ଟଙ୍କା ଏମିତି ଟଙ୍କା ସବୁ ଧରିଛ? ଏ ଯୋଉ ସବୁ ଚକଲେଟ ଖାଉଛ, କୁରକୁରି ଖାଉଛ, ଟଙ୍କା ଦେଇ ଖାଉଛ? ଖାଇବନି ସେଗୁଡା ଜିନିଷ। କୁରକୁରି ଜିନିଷ ଖାଇବନି ହେଲା। ବିସ୍କୁଟ ଖାଉଛ? ଘରେ ଠକ। ଠକ ଜାଣିଛ? ଠକ କଣ କରନ୍ତି? ତମକୁ ଯଦି ଛୋଟ ପିଲା ହେଇଥିବ ତମେ ମାନେ ବାହାରେ ଯାଇକିରି ଗୋଟେ ଖେଳୁଛ ମାନେ ଠକ ଆସିବ କହିବ ଚକଲେଟ ନବୁ, ଚକଲେଟ ନବୁ। ତମେ କଣ କରିବ? ତମେ ଯଦି ଚକଲେଟ ହେଇଯିବ ତମକୁ ଟେକି ନେଇକିରି ପଳେଇବ। ତ ତମେ ଅନ୍ୟ କୋଉ ଜିନିଷ କାହା କତିରୁ ଚକଲେଟ କି କୁରକୁରି କି କୌଣସି ଜିନିଷ ନବ ନାହିଁ ହେଲା। ତମେ ଯାହାକୁ ଚିହ୍ନି ନଥିବ କି ଜାଣି ନଥିବ ସିଏ ଯେକୌଣସି ଜିନିଷ ଦେଲେ ତମେ ନବ ନାହିଁ। ମନେ ରହିଲା? ଜାଣିଲ? ନହେଲେ ତମକୁ ଭୁଲେଇକିରି କହିବେ ଚକଲେଟ ନବ, ଚକଲେଟ ଦେଇଦେବେ ତଳେ ଚକଲେଟ ନେଇକି ତମକୁ ନେଇ
बाहर लोक जहाँ जानी नथबो केबे काहा ठारू कोनोसी जिंस नबो नाही हैला आमे को ठारू का पढ़ले जानिले आउ थरे पढ़िबा